তাহলে হ্যালো হাই নমস্কার ভাই কেନ୍ଦ୍রাপଡ଼ା ଟଙ୍କା ଭାଇ ଠିକ୍ କରିଛି। ଏମିତି ବେପାରୀମାନଙ୍କୁ ଯୋଡ଼େ ଦେଖୁଛ ଭାଇ ଖେଦି ନା ପିଡ଼ ଓଡ଼ିଶାରୁ ତାକାନକୁ ଭାରକାଉ। ତ ଫାଷ୍ଟ ଏଇ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ ଭାଇ ମାନେ ଗୋଟିଏ ବେପାରୀ କିଣି ଧରା ହେଇଛି, ତାକୁ ଏତେ ମନା କଲା ପରେ ସତ୍ତ୍ୱେ ବି ସେ ପଞ୍ଚୁମାଣ୍ଡବରେ ଅଛି ଆମର। ମୁଁ ବି ଆଙ୍କୁ ଦେଖିଥିଲି ଆଗରୁ, ମୁଁ କହିଲି ଯେ ପଳେଇଲେଣି, ଇଏ ଆଇଛନ୍ତି ଫେର ବେପାରୀ। କୁହ କଣ ଜାଣିନ? ଟିଭି ନାହିଁ ଘରେ, ମାଇପ ସାଙ୍ଗରେ କଥା ହଉନି, ଛୁଆ ସାଙ୍ଗରେ କଥା ହଉନି, କୋଉଥିରେ କଥା ହଉନି, କିଛି ଜାଣିଛୁ, ସବୁ ଜାଣିଛୁ। ଦି ଚାରି ଖୁନ୍ଦା ପଇଲେ ତୁ କହିବୁ ସିଷ୍ଟମ କେମିତି କଣ ହୁଏ। କଣିଆ ତମେ ଗୋଟେ ପଡିକି ଜାଳିକି ମାରିଦେଲ ଗୋଟେ ହିନ୍ଦୁ ଲୋକକୁ, କାଲି ଗୋଟେ ମାରିଛ, ମାଇକା ଦିଟା ମାରିଲେଣି। ତମ ସାଇକେଲ ଭାଇଗଲା ମାଇକା ଜଳା ହବ, ଏବେ ତମ ବନ୍ଧା ହବ ମାଣ୍ଡ ତାର ପୋଲିସ ଡକାଉଛି କୁଆଡେ ଆଇଛନ୍ତି। ଦେଖନ୍ତୁ ଭାଇ ଆଧାର କାର୍ଡ ଆମେ ହାତ ଲଗାଉନୁ, ଆମେ ଆଇନ କି ଧରାଇ ଦବୁ ଏ ଲୋକ କିଏ। ଆମେ ପୋଲିସ ଡାକୁଛୁ, ଇଏ ଯିବ ପୋଲିସ ଡାକୁଛୁ, ତୋ ଡକୁମେଣ୍ଟ ସେ ପୋଲିସ ବାଲା କଥା ତମ କୁଆଡେ ଆଇଛୁ କହିବ। ଓଡିଶା ଲୋକକୁ ତମେ ଆମେ କାହିଁ ମାରିବୁ? ଆମେ ଆଇନ ଜମା ହାତକୁ ନବୁନୁ, ଆମେ ରହିଛୁ ତମକୁ ଖାଲି ପେଲିବୁ। ତମ ଦିଦି କି ଆମେ ପେଲିବୁ। ତମ ଦିଦି ଯୋଉ ଉତ୍ପାତ ହଉନି, ଯୋଉ ବିଧବା ମାଇକି ନାଇଛି ମୁଖ୍ୟମନ୍ତ୍ରୀ ମମତା, ତା ମମତା ମୋହ ମାୟା ଛଡେଇ ଦବୁ ଆମେ, ଆମେ ଯୋଉ ହାରାମ ଜାଦା ଟୋକା। ସବୁ ଏଠି ସହର ନା କଣ ଜାଣିଛୁ ନା? କେନ୍ଦ୍ରାପଡ଼ା ଅଧେ ମଣିଷ ଅଧେ ଗୋଡା ମାଇକି ୱେଷ୍ଟ ବେଙ୍ଗଲ। ଦେଖ କୋଉଠି ରହୁଛ? ପଞ୍ଚୁମାଣ୍ଡବ। ତମେ ଯୋଉ ଯୋଉଠି ରୁହ, ଯୋଉ ତମେ ଭଉଣୀ ଓଡିଶାର ଓଡିଆ ଲୋକକୁ ମାରିବ, ମାଇକିଆ ପଳେଇଛ ବେପାର କରିବ, ଭାଣ୍ଡ ଖନ ଏଠି ଆସିକି।